ଡକ୍ଟର ବି.ଏନ୍. ପଟ୍ଟନାୟକ, ଏମ୍ବିସି ଟିଭିର ଚେୟାରମ୍ୟାନ୍। ବର୍ତ୍ତମାନ ଦେଖନ୍ତୁ, ଆଜି ଆମେ ଗୋଟେ ସ୍ପିରିଚୁଆଲ୍ କନକ୍ଲେଭ୍ କରୁଛୁ, ଯେଉଁଟାକି ଧାର୍ମିକ ଭାବନାକୁ ଆଣିବା ପାଇଁ କୌଣସି ମିଡ଼ିଆ ହାଉସ୍ ଆଜି ପର୍ଯ୍ୟନ୍ତ ଚେଷ୍ଟା କରିନଥିଲେ। ଆମେ ଏଇଟା ଗୋଟେ ଗଠନ କରିକି ଆରମ୍ଭ କରୁଛୁ। ସବୁ ସାଧୁସନ୍ଥମାନଙ୍କୁ ନେଇକି ଆମେ ଏ କାର୍ଯ୍ୟକ୍ରମଟା କରିବା ପାଇଁ ଚେଷ୍ଟା କରୁଛୁ। ମୁଁ ଭାବୁଛି ଆଗାମୀ ଦିନ ନିଶ୍ଚିତ ଭାବରେ ଏଇଟା ବହୁତ କାମରେ ଆସିବ। ଆଉ ବିଶେଷ କରି ଆଜିକାଲି ଯେଉଁ ଭଳିଆ ସବୁ ପରିବେଶ ରହୁଛି ପିଲାମାନଙ୍କର ଭିତରେ ବା ପ୍ୟାରେଣ୍ଟସ୍ମାନଙ୍କ ପାଖରେ, ଏସବୁ ଚେଞ୍ଜେସ୍ ଆଣିବା ପାଇଁ ବର୍ତ୍ତମାନ ସମୟ ଆସିଛି। ତେଣୁ ସେ ଆଧ୍ୟାତ୍ମିକ ପ୍ରବଚନ ମାଧ୍ୟମରେ ଗୋଟେ ମାଧ୍ୟମ ଦରକାର। ସେ ମାଧ୍ୟମଟା କେବଳ ସାଧୁସନ୍ଥମାନଙ୍କ ଦ୍ୱାରା ଆମେ ଚେଞ୍ଜେସ୍ ଆଣିପାରିବା। ସେଥିପାଇଁ ଆଜି ଏମ୍ବିସି ଟିଭି ତରଫରୁ, ଆଜିର ଯୁଗରେ ସବୁ ମୋବାଇଲ ଯୁଗ ହେଇଗଲା, ଡିଜିଟାଲ ଯୁଗ ହେଇଗଲା, ସେ ଯୁଗ ଥାଇକି ମଧ୍ୟ ଆମେ ଆଧ୍ୟାତ୍ମିକ ମାଧ୍ୟମ ଗୋଟେ ରଖିପାରିବା। ଯୁବପିଢ଼ିକୁ କ'ଣ ଆପଣ ଆହ୍ୱାନ ଦେବେ, ଯେଉଁମାନେ ଅବାଟରେ ମାନଙ୍କ ପାଇଁ? ଦେଖନ୍ତୁ, ଏଇଟା ମାଆଙ୍କର କହିବା କଥା। ରାସେଶ୍ୱରୀ ଦେବୀ ଆଜି ଆସୁଛନ୍ତି ଆମ ଗହଣରେ। ଆଜି ତାଙ୍କର ଗୋଟିଏ ଜିନିଷ ସେ କହୁଛନ୍ତି, ଯୁବପିଢ଼ିମାନଙ୍କୁ ଚେଞ୍ଜେସ୍ ଦରକାର। ଯୁବପିଢ଼ିମାନେ ଯଦି ଚେଞ୍ଜେସ୍ ହେଇଯିବେ, ନିଶ୍ଚିତ ଭାବରେ ଆମର ଆଜି ସାରା ବିଶ୍ୱ ପରିବର୍ତ୍ତନ ଆସିବ। ତେଣୁକରି ଯୁବପିଢ଼ିଙ୍କ ପାଇଁ ଗୋଟେ ଚେଞ୍ଜ ଆଣିବା ପାଇଁ ଆମେ ପ୍ରଚେଷ୍ଟା ସମସ୍ତେ କରିବା ଦରକାର। ଆଉ